ସୁନ୍ଦରୁ ଭଗବାନ ପ୍ରତି କି ଶବ୍ଦରେ ସ୍ୱାମୀକୁ କହୁଛି, କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ଆଶୀର୍ବାଦ କରୁଛନ୍ତି ଏବଂ ଆଶୀର୍ବାଦର ସ୍ପର୍ଶ, ଯାହା କହୁଥିଲେ କମ୍ୟୁନିକେସନ୍, ଭକ୍ତ ଏବଂ ଭଗବାନଙ୍କର ମିଳନ ଏକ ସ୍ୱତନ୍ତ୍ର। ଜଣେ ମଣିଷ ସହିତ, ଜଣେ ଭକ୍ତ ସହିତ କୁଲବନ୍ଧନରେ ଯେଉଁ ଦର୍ଶନ ଆମେ ପାଇଛେ, ଅନେକ ଭକ୍ତ ବୃନ୍ଦ ବସୁଛନ୍ତି, ବାରିନ କୁମାର କହୁଥିବେ, କିନ୍ତୁ ସେଦିନର ସାଇ ଗୀତା ସହିତ ଭଗବାନଙ୍କ ଦର୍ଶନ ଥିଲା ସ୍ୱତନ୍ତ୍ର। ମୋ ଜୀବନରେ କେବେ ଭୁଲି ପାରିବିନି। ଏବଂ ଭଗବାନଙ୍କର ଆଶୀର୍ବାଦ ପାଇସାରୁଛନ୍ତି, ସୁନ୍ଦର ବାହାରି ଯାଉଛି, ଡୋର ୱିଣ୍ଡୋ ପୁଣି ଉପରକୁ ଗଲାରେ ଗ୍ଲାସ୍, ଭଗବାନ ବର୍ତ୍ତମାନ ଛାଡ଼ିବା ପାଇଁ ପ୍ରସ୍ତୁତ ଗାଡ଼ି। ଠିକ୍ ସେଇ ସମୟରେ ମୁଁ ଭଗବାନ କେବଳ ଘନ କେଶ ଏପଟୁ ଦେଖୁଥିଲି, କାରଣ ଭଗବାନ ସାଇ ଗୀତାକୁ ଚାହୁଁଥିଲେ ସେ ଗୋଟେ ଖୁବ୍ ନିକଟରୁ। ଏବଂ କାର୍ ଯେତେବେଳେ ଆଗକୁ ଗଲା, ସ୍ୱାଭାବିକ ଭାବରେ ଆମେ ସମସ୍ତେ କାର୍ ପଛରେ ଦୌଡ଼ୁ, କାର୍ ପଛ ଦେଖୁ, ଏମିତି ଗହଳି ଭିତରେ ପୁଣି ହେଇଯାଏ। କିନ୍ତୁ ସାଇ ଗୀତା ସେ ଦର୍ଶନ ପରେ ସାଇ ଗୀତା ଆଖି ବନ୍ଦ କରିଦେଇଛି। ଯେମିତି ଚୈତନ୍ୟଙ୍କର କିଛି ଫଟୋ ଦେଖିଥିବେ, ଲୁହ ଧାର ଧାର ହେଇ ବହୁଥାଏ, ସେମିତି ସାଇ ଗୀତାର ଆଖିରୁ, ଆମ ଆଖି ତ ଛୋଟ ଆଖି, ସାଇ ଗୀତାର ପ୍ରେମ କେତେ, ତାର ଧାରା ବହୁତ ମୋଟା ଧାର, ଏବଂ ସେ ଧାର ଦୁଇ ଧାରା ଆଖିରୁ ଅନବରତ ସେ ଆଖି ବନ୍ଦ ଥାଏ। ଏବଂ ସେଇ ଦୃଶ୍ୟ ଏଠି ହୃଦୟ ମନୋହାରୀ। ମୁଁ କେବଳ ସାଇ ଗୀତାକୁ ଦର୍ଶନ କରୁଥିଲି ଏବଂ ସାଇ ଗୀତା ପୁରା ଧୀର ସ୍ଥିର, ଲାଞ୍ଜ ଗୋଡ଼ କିଛି ହଲୁନଥାଏ। କିନ୍ତୁ ଭଗବାନ କୁହନ୍ତି, ମୋର ଦର୍ଶନ ପରେ ତୁମେ କିଛି ସମୟ ସ୍ଥିର ହୋଇ ବସ କୁଲବନ୍ଧ। ଅନେକ ଥର ଛୋଟ ଛୋଟ ଫଟୋ ପୂର୍ବରୁ ଦିଆଯାଉଥିଲା ସାଇ ଗାୟତ୍ରୀ ଜପ କର ଏବଂ ସ୍ଥିର ଭାବରେ ବସ। ହୁଏତ ସାଇ ଗୀତା ପାଠ ପଢ଼ି ଜାଣିନି, କିନ୍ତୁ ଭଗବାନଙ୍କର ଏ ବାର୍ତ୍ତା ସାଇ ଗୀତା ପାଖରେ ପହଞ୍ଚି ଭଗବାନ ସେ ଆଶୀର୍ବାଦ ଦେଇଛନ୍ତି। ଭଗବାନଙ୍କ ଦର୍ଶନ ପରେ ଆଖି ବନ୍ଦ କରି ସାଇ ଗୀତା ପ୍ରାୟ 5 ମିନିଟ୍ ଉର୍ଦ୍ଧ୍ୱ ହେବ ବା 10 ମିନିଟ୍ ହେବ। ଏବଂ ମୁଁ ମଧ୍ୟ ସାଇ ଗୀତାକୁ ଦେଖିବା ପାଇଁ ଯାଇଛି, ମୁଁ ସ୍ୱାଭାବିକ ଭାବରେ ମଧ୍ୟ ସେ ଛିଡ଼ା ହେଇଥାଏ, ମୋ ଆଖିରୁ ଅଜାଣତରେ ମଧ୍ୟ ଲୁହ ଗଡ଼ିଥାଉ। ଏବଂ ସାଇ ଗୀତା ବହୁତ ଆନନ୍ଦରେ ନାଚି ନାଚି ଧୀରେ ଧୀରେ ପଛକୁ ପଛକୁ ପଛକୁ, କିନ୍ତୁ ପଛକୁ ପଛକୁ ସେ ଗେଟ୍ ଭିତରେ ପୁରା ପଶି, ଗେଟ୍ ଭିତରେ ପଶିବା ପରେ ହିଁ ତାପରେ ଗେଟ୍ ବନ୍ଦ ହେଉଛି। ଏବଂ ଏଇ ଯେଉଁ ଦୃଶ୍ୟ ଭଗବାନ କାରରେ ଯିବା ପରେ ମଧ୍ୟ ମୋର ହେଉଥିଲା, ଭଗବାନ ନିଶ୍ଚୟ ଅନୁଭବ କରୁଥିବେ ସାଇ ଗୀତା ଏବେ କ'ଣ କରୁଥିବେ, କାରଣ ଏ ପରମ ଭକ୍ତର ଭକ୍ତିକୁ ଭଗବାନ ଆସ୍ୱାଦନ କରନ୍ତି। ଭଗବାନ କୁହନ୍ତି, ମୁଁ ଭକ୍ତକୁ ଭଲ ପାଏନି, ଭକ୍ତମାନଙ୍କର ଭକ୍ତିକୁ ଭଲ ପାଏ। ଆଉ ପ୍ରତ୍ୟେକର ପ୍ରେମକୁ ଭଗବାନ ଭଲ ପାଆନ୍ତି।